ଭାରତର ଜନସଂଖ୍ୟାର ଶତକଡ଼ା 36.4% ଲୋକ ସହରାଞ୍ଚଳମାନଙ୍କରେ ବସବାସ କରି ରହିଥାନ୍ତି। ସେମାନଙ୍କ ମଧ୍ୟରୁ ଶତକଡ଼ା 25% ଗରିବୀର ସୀମାରେଖା ତଳେ ଜୀବନ ଅତିବାହିତ କରିଥାନ୍ତି। ଗ୍ରାମାଞ୍ଚଳମାନଙ୍କରୁ କର୍ମ ଅନ୍ୱେଷଣରେ ଅନେକ ଲୋକ ସହରକୁ ଆସିଥାନ୍ତି। ନା ସେମାନଙ୍କ ପାଇଁ ଥାଏ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଘର, ନା ଦେଉଳି ପେଟପୁରା ଖାଇବା ପାଇଁ ଦାନା। ଏମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ केन्द्र सरकार द्वारा प्रणयन करा दीनदयाल जातीय सहरांचल जीविका निर्वाह मिशन। सहर मानक रहुथबा लोक विशेषकर गरीब असहाय तथा पछुआ वर्गर महिला मानकर सामाजिक तथा आर्थिक क्षेत्र में परिवर्तन आनी किपरि स्वरोजगार रे आत्मनिर्भरशील करा जाई पारिबो, एहा ही एई योजनार मूल लक्ष्य। एही प्रकार योजना को ओडिशा सरकार मध्य राज्य में लागू करिसेंति। राज्य सरकार पक्षर गठन कर राज्य सहरांचल विकास संस्था सुडा। सहरांचल बसवास कर रही महिला मानू योजनार उपकारिता विषय सचेतन कर अति कम 10 जन को नहीं एक स्वयं सहायक गोष्ठी गठन करने को पड़ता है। ओडिशार एक स्वेच्छासेवी अनुष्ठान द ह्यूमन डेवलपमेंट ओडिशार मोट 8 गोटी सहर जथा रायगड़ा, कोरापुट, ମାଲକାନଗିରି, ଝାରସୁଗୁଡ଼ା, ଦେବଗଡ଼, ରାଉରକେଲା, ବଲାଙ୍ଗୀର ଏବଂ ନବରଙ୍ଗପୁରରେ ଏହାର ପରିଚାଳନାର ଏକ ଗୁରୁଦାୟିତ୍ୱ ବହନ କରିଛି। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲା ପରେ ପ୍ରତ୍ୟେକ ସଭ୍ୟଙ୍କଠାରୁ ସଭ୍ୟଚାନ୍ଦା ସଂଗ୍ରହ କରି ତାକୁ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ରଖିଦିଆଯାଏ। ସାର୍, ମାସକୁ ମାସ ଆମେ 10 ମେମ୍ବର 100 ଟଙ୍କା କରି 1000 ଟଙ୍କା ଜମା କରୁଛୁ। 12 ମାସ ହୋଇଗଲାଣି ସାର୍, ଗୋଟେ ବର୍ଷ 12,000 ଟଙ୍କା ଜମା ହୋଇଗଲାଣି। କିଛିଟା ଦିନ ଗଲା ପରେ ମ୍ୟାଡ଼ାମ୍ ଆସିକିନା କହିଲେ ତୁମର ଗୋଟେ ଆକାଉଣ୍ଟ ଗୋଟେ ଖୋଲ, ଆକାଉଣ୍ଟ ଖୋଲ ବୋଲି କହିଲାରୁ ଆମେ ଯାଇକିନା ୟୁନିଅନ୍ ବ୍ୟାଙ୍କରେ ଆମର ଆକାଉଣ୍ଟଟା ଖୋଲା ହେଲା। ତାପରେ ଗୁନାୟନ ପାଣ୍ଠି THD ସଂସ୍ଥା ତରଫରୁ ଆମକୁ 10,000 ଟଙ୍କା ବି ମିଳିସାରିଲାଣି। 10,000 ଟଙ୍କା ମିଳିଲାରୁ ଆମେ ଛତୁ ଚାଷରେ କିଛି ଲଗା ହେଇଛି ସବୁ। ଏହାପରେ ଏମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ବିଭିନ୍ନ ବିଶେଷଜ୍ଞମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ତାଲିମମାନ ଦିଆଯାଇଥାଏ। ସିଲେଇ ଶିକ୍ଷା ପାଇଁ ଅନେକ ମହିଳା ଆଜି ଆଗେଇ ଆସିଛନ୍ତି। ସେହିପରି ମହିଳାମାନଙ୍କର ମୁଖ୍ୟ ଭୂଷଣ ହେଲା ସୌନ୍ଦର୍ଯ୍ୟ, ସେଥିପାଇଁ ବିୟୁଟି ପାର୍ଲରମାନ ଗଢ଼ି ଉଠୁଛି। ଅନେକ ମହିଳା ଆଜି ଏହାକୁ ଜୀବିକା ରୂପେ ଗ୍ରହଣ କରିବାକୁ ଆଗେଇ ଆସୁଛନ୍ତି। ଆଉ ଆମେ ଯେତେବେଳେ ଜାଣିଲୁ ଦୀନଦୟାଲ ହ୍ୟୁମାନ ଡେଭଲପମେଣ୍ଟ ଆମକୁ ସାହାଯ୍ୟ କରିବ ବୋଲି SHG ଗ୍ରୁପ ଗଠନ କଲୁ, ଆମ ମହିଳା ଉଦ୍ୟମ ଦେଖିକି ଜଣେ ସମୃଦ୍ଧ ବ୍ୟକ୍ତି ଆମକୁ ଏତିକି ସାହାଯ୍ୟ କରିଛନ୍ତି, ଯେଉଁଟା ଆଜି ସିଲେଇ ଗୋଟେ ହେଉଛି, ଆମର ଗୋଟେ ବିୟୁଟି ପାର୍ଲର ହେଇଛି। ଏଇ ବିୟୁଟି ପାର୍ଲରରେ ଅନେକ ଝିଅ ଆସିକି ପ୍ରଶିକ୍ଷଣ ନେଉଛନ୍ତି, ଆଉ ସେମାନେ ଆଗକୁ ଭବିଷ୍ୟତରେ ଆମେ ଯାହା ଭାବିଛୁ ସେମାନେ 2 ପଇସା ନିଜ ରୋଜଗାର କରି ଛିଡ଼ା ହେଇପାରିବେ। ତାଲିମ ପ୍ରାପ୍ତ ହେଲା ପରେ ଏମାନଙ୍କୁ ସରକାରଙ୍କ ତରଫରୁ ପୌରପାଳିକାମାନଙ୍କ ସହାୟତାରେ ଏକ ଘୂର୍ଣ୍ଣାୟମାନ ପାଣ୍ଠି ବା ରିଭଲଭିଂ ଫଣ୍ଡ ଦିଆଯାଇଥାଏ। ସଭ୍ୟମାନେ ସେମାନଙ୍କ ସଂଗୃହୀତ ଅର୍ଥ ସହିତ ଏହି ପାଣ୍ଠିକୁ ଉପଯୋଗ କରି ପ୍ରଥମେ ଯେକୌଣସି ସଂସ୍ଥା ଆରମ୍ଭ କରିଥାନ୍ତି। ବର୍ତ୍ତମାନ ଦିନକୁ ଦିନ ଛତୁର ଚାହିଦା ବଢ଼ିବାରେ ଲାଗିଛି। ସ୍ୱଳ୍ପ ଖର୍ଚ୍ଚରେ ବିଭିନ୍ନ ପ୍ରକାରର ଛତୁ ଚାଷ କରିବା ପାଇଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରୋତ୍ସାହନ ଦିଆଯାଇଛି। ଛତୁ ଚାଷ କରି ମହିଳାମାନେ ବେଶ 2 ପଇସା ରୋଜଗାର କରିପାରୁଛନ୍ତି। ଛତୁ ଚାଷ ଆମର ଘର ପାଖରେ ଜଣେ ସାର୍ ଅଛନ୍ତି, ତାଙ୍କ ପାଖରୁ ଆମେ ଛତୁ ଚାଷ ଶିଖିଲୁ। ପ୍ରଥମେ ପାଳକୁ କାଟିକି ବତୁରଉଛୁ ସାର୍, 12 ଘଣ୍ଟା କି କେତେ ବତୁରେଇକି ତାପରେ ତାକୁ ଖରାରେ ଟିକେ ଶୁଖଉଛୁ। ଖରାରେ ଶୁଖେଇଲା ପରେ ତାକୁ ବେଡ଼୍ ପଡ଼ୁଛି, ବେଡ଼୍ ପକେଇଲେ ବେଡ଼୍ ପଡ଼ୁଛି, ବେଡ଼୍ ପକେଇକି ଅନ୍ଧାର ରୁମ୍ରେ ଗୋଟେ 15 ଦିନ ରଖାହେଉଛି। 15 ଦିନ ରଖିଲା ପରେ ପୁରା ଗ୍ରୋଥ୍ ହେଲେ ତାକୁ ଖୋଲିକି ଟଙ୍ଗା ଦେଉଛି, ଟଙ୍ଗେଇକି ଗୋଟେ ଦିନ ପରେ ପାଣି ପକାଉଛି। ପାଣି ପକା ହେଲା ପରେ ଗୋଟେ 10-12 ଦିନ ପରେ ପୁଣି ଛତୁ ଫୁଟୁଛି। ଯେତିକି ଛତୁ ବାହାରୁଛି ସାର୍, ଲୋକ ଆସିକି ଘରେ ନେଉଛନ୍ତି, ଆହୁରି ଯେତିକି ଯାହା ବଳକା ସମସ୍ତେ ବାଣ୍ଟି କୁଣ୍ଟି ନେଇକି ଘରେ ବ୍ୟବହାର କରୁଛୁ। ଏମାନଙ୍କ ବ୍ୟବସାୟକୁ ଆହୁରି ସୁଦୃଢ଼ କରିବା ପାଇଁ ବିଭିନ୍ନ ବ୍ୟାଙ୍କମାନଙ୍କରୁ ଋଣ ଦେବାରେ ବ୍ୟବସ୍ଥା କରାଯାଇଥାଏ। ଋଣ ନେଇ ଏମାନେ ଦକ୍ଷତା ଅନୁସାରେ ଏକାକୀ କିମ୍ବା ସାମୂହିକ ଭାବରେ
ବିଭିନ୍ନ ପ୍ରକାରର କ୍ଷୁଦ୍ର ଉଦ୍ୟୋଗ କିମ୍ବା ବ୍ୟବସାୟ କରି ସ୍ୱାବଲମ୍ବୀ ହେବା ସହ ଅନେକ ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରିଥାନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 3 ଲକ୍ଷ ଟଙ୍କା ମ୍ୟୁନିସିପାଲିଟିରୁ ଗ୍ରୁପକୁ ଆମର ଲୋନ୍ ମିଳିଥିଲା। ସେ ମଧ୍ୟ ଆମର ପରିଶେଷରେ ଆମେ ସବୁ ସମାପ୍ତ କରିଦେଲା ପରେ 1,05,000 ଆମକୁ ସବସିଡ଼ିଟା ପାଇଥିଲୁ ଆଉ ସେଇଟା ଆମେ ନିଜ ଭିତରେ ବାଣ୍ଟିଲୁ। ପୁଣି ଆମର ସୁରତରୁ କପଡ଼ା ମଗେଇକି ନିଜେ ବି ବିକ୍ରି ବି କରୁଛୁ। ଅନେକ ମହିଳା ବଡ଼ି ଓ ପାମ୍ପଡ଼ ତିଆରି ଜାଣିଥିଲେ। ସେମାନଙ୍କୁ ଗୋଷ୍ଠୀଗତ ଭାବରେ ବଡ଼ି ଓ ପାମ୍ପଡ଼ ତିଆରି କରିବାକୁ ପ୍ରୋତ୍ସାହନ ଦିଆଗଲା। ଅନେକ ମହିଳା ଏଥିରେ ସାମିଲ ହୋଇପାରିଲେ। ସେଜ୍ ଗ୍ରୁପ ବୋଲେ 5 ମାସ ହେଲା ମୁଁ ଷ୍ଟାର୍ଟ କଲି। 5 ମାସ ହେଲା ଆମେ ପଇସା ବାନ୍ଧୁଛୁ। ଆମେ ଗ୍ରୁପ ମେ ସବୁ ପ୍ରକାର ବଡ଼ି 5 ପ୍ରକାର ଶାଗୁ ବଡ଼ି, ଲିଆ ବଡ଼ି, ପାମ୍ପଡ଼, ଫୁଲ ବଡ଼ି, ଆହୁରି ଇଏ ଚୁନା ବଡ଼ି ଗୋଟେ 5 ପ୍ରକାର ବଡ଼ି, ଆଉ ଆଚାର ଗୋଟେ 6 ପ୍ରକାର ଆଚାର। ମାସକୁ ବୋଲେ ଆମେ 2,000 ଖର୍ଚ୍ଚ ଏମିତି ପଇସା ଏଠି ରଖୁଛୁ ବୋଲେ ଆମେ 2,000 ପଇସା ତାହିଁରେ କାଢ଼ିଲେ ଆମକୁ ଗୋଟେ 500 ଲାଭ ଆସିବ ସାର୍। କୁମ୍ଭକାର ସମ୍ପ୍ରଦାୟର ଅନେକ ବ୍ୟକ୍ତି ଧୀରେ ଧୀରେ ସେମାନଙ୍କ ମୌଳିକ ବୃତ୍ତିରୁ ଅପସରି ଯାଉଥିଲେ, କାରଣ ମାଟି ତିଆରି ଜିନିଷର ଚାହିଦା ଆସ୍ତେ ଆସ୍ତେ କମିଯାଉଛି। ସେମାନଙ୍କୁ ପ୍ରଶିକ୍ଷଣ ଦେଇ ମାଟିର ବିଭିନ୍ନ ସୌଖୀନ ମୂର୍ତ୍ତି ଏବଂ ଟେରାକୋଟା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦ୍ୱାରା ଏହି ସମ୍ପ୍ରଦାୟ ଉପକୃତ ହେବା ସହିତ ଅନ୍ୟ ସମ୍ପ୍ରଦାୟର ଲୋକ ମଧ୍ୟ ମାଟିରେ ଅନେକ ପ୍ରକାରର ଜିନିଷ ଗଢ଼ିବା ଶିଖିପାରିଲେ। ସାର୍ ମ୍ୟୁନିସିପାଲିଟିରୁ ସାର୍ମାନେ ଆସିଥିଲେ ଆଉ ସବୁ ମାଆମାନଙ୍କୁ ଗଦା କଲେ ଆଉ ସମସ୍ତଙ୍କୁ ମାଆଙ୍କୁ ଡାକିଲେ ଗୋଟେ SHG ଗଠନ କରିବାର ଲାଗି। ଆମେ କୁମ୍ଭାର ସମାଜର ମାଆମାନେ ସବୁ ବାହାରିଲୁ, 11 ମାଆ ବାହାରିଛୁ କୁମ୍ଭାରମାନେ, SHG ଗଠନ କଲୁ। ଆମେ ସବୁ ଜିନିଷପତ୍ର କେରାକୁଟା ସାମାନ ଛୋଟ ଛୋଟ ଜିନିଷ ଗୁଡ଼ାକ ହାତରେ ବନଉ ଆଉ ସେଟା ବିକ୍ରି କରୁ। ପୂର୍ବରୁ ଅନେକ ଗରିବ ପରିବାରର ଲୋକମାନେ ଜଙ୍ଗଲରୁ ଶିଆଳି ତୋଳି ଆଣି ଖଲି ସିଲେଇ କରି ବିକ୍ରି କରୁଥିଲେ। ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ କାହାରିଠାରୁ କୌଣସି ସହାୟତା ନ ପାଇ ମଧ୍ୟ 70,000 ଦେଇ ଏକ ମେସିନ୍ କିଣିପାରିଛନ୍ତି। ଆମେ ଯେତେବେଳେ ପହିଲା କରି ଏଇଟା SHG ଗ୍ରୁପ ଗଠନ କଲୁ ସେତେବେଳେ ଗୋଟିଏ ଦନା ମେସିନ୍ କିଣିଥିଲୁ, ଛୋଟ ଦନା ମେସିନ୍ କିଣିଥିଲୁ, ସେଥିରେ ଆମର କିଛି ଲାଭ ହେଲାନି। ସେଥିଲାଗି ଆମେ ବଡ଼ ମେସିନ୍ଟି କିଣିବା ପାଇଁ ଚାହିଁଲୁ। ବଡ଼ ମେସିନ୍ କିଣିବା ଲାଗି ପଇସା ଅଧିକା ଦରକାର, 70,000 ସେ ମେସିନ୍ର ରେଟ୍ କହିଲା। ଯେତେବେଳେ ସିଜନ୍ ପଳେଇ ଆସିଲା ସେତେବେଳେ ହାତ ଉଧାରି କରିକି ମେସିନ୍ଟି କିଣି ପକାଲୁ ବଡ଼ଟା। କି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ଯଦି ପାଇମୁ ବୋଲେ ବଫେ ପେପର କିଣିମୁ, ମେସିନ୍ର ପଇସାଟା ସୁଝିମୁ। ସୁନ୍ଦର ଥାଳି ଗିନା ପ୍ରସ୍ତୁତ କରି କିଛି ମାତ୍ରାରେ ଅଧିକ ରୋଜଗାର କରିପାରୁଛନ୍ତି। ଆମେ 10 ଜଣ ସଭ୍ୟ କାମ କରୁଛେ ଏଥିରେ ଆଉ ଆମେ ଆମର ପେପର ଆସୁଛି 30-40 ବଣ୍ଡର ଆସିଯାଉଛି ମାସକେ, ଆଉ ଆମେ ତାହାକେ ଖଲି ଆଉ ଦନା ବନେଇକରି ଆମେ ପାଖ ଦୋକାନରେ ତାହାକୁ ବିକ୍ରି କରୁଛୁଁ। ଆଉ ତାର ମାନେ ପାଖ ଲୋକ ବି ଆସିକରି ଆମନୁ କିଣିକରି ନେଉଛନ୍। ତାପରେ ଆମେ ଯେତେ ବି ଆମେ ପ୍ରଫିଟ୍ ମିଳିଲା ଆମେ ସେଟା ମା ମାନେ ସମସ୍ତେ ମିଶିକରି ସମାନ ପଇସା ଭାଗ କରିକରି ନେଉ। ଖାଦ୍ୟ ଏବଂ ପୋଷାକ ମଣିଷର ନିହାତି ଜରୁରୀ, ଏହାକୁ ପାଥେୟ କରି ଅନେକ ସ୍ୱୟଂ ସହାୟିକା ସଂସ୍ଥା ସିଲେଇ କରି ରୋଜଗାର କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆମେ ଏଇଟା ସିଲେଇ କରୁଛୁ ଆରୁ ଏଇଟା ପଡ଼ୋଶୀ ବେଲେ ଯେତେ ଆସିଲେ ସମସ୍ତଙ୍କର ବ୍ଲାଉଜ ଗଲେ ସିଲାସୁଁ, ଦୋକାନ ଦୋକାନ ଗଲେ ସିଲେଇ କରି ବ୍ଲାଉଜ ସାୟା ଡ୍ରେସ୍ ମାନେ ତାପରେ ଶାଢ଼ୀର ଫଲ୍ ମାନେ ସବୁ କରି କରି ଦେଉଛୁ। ଆର୍ ବାହାର ସାଇଡ଼ରୁ ଅର୍ଡ଼ର ମାନେ ଆଣୁଛୁ, ମାସକେ ହେଇଯାଉଛେ 20-25,000। ବାହାରେ ଗ୍ରୁପ ବ୍ୟାଙ୍କରୁ ଯେନ୍ ପଇସା ଆଣିଛୁ ସେ ବ୍ୟାଙ୍କର ପଇସାକେ ସୁଝୁଛୁ ଆଉ ତାପରେ ନିଜେ ସେଟା ଭାଗ କରିକି। ଏହି ମହିଳାମାନଙ୍କର ଅନ୍ୟ ଏକ ସୁନ୍ଦର ପଦକ୍ଷେପ ହେଲା ବେବି ଡ୍ରେସ୍ ପ୍ୟାକିଂ। ଏହି ଚିନ୍ତାଧାରାକୁ ପାଥେୟ କରି କିଛି ଏଇଭଳି ଏକ ବ୍ୟବସାୟରେ ନିଜକୁ ସାମିଲ କରିପାରିଛନ୍ତି। ଆମର ସହରାଞ୍ଚଳ ଜୀବିକା ମିଶନ ଥ୍ରୁରୁ ଆସିଥିଲେ ଆମକୁ ଯେ ମାଆମାନେ ଗୋଟେ ଗ୍ରୁପ କର ଆଉ କିଛି ନିଜର ହିସାବରେ ନିଜେ ସ୍ୱାବଲମ୍ବୀ ହେଇପାରିବ ବୋଲି ଆମେ ଗୋଟେ ଗ୍ରୁପଟେ କ୍ରିଏଟ୍ କଲୁ। ଯେନ୍ଟାକି ଆମେ ନିଜର ପଇସା ପତ୍ର ଇଆଡ଼େ ସିଆଡ଼େ ଖର୍ଚ୍ଚା କରିଦେଉଥିଲୁ, ଯେନ୍ଟାକି ଆମେ କିଛି ଏଛିନି ସଞ୍ଚୟ ବି କରିପାରୁଛୁ। ଆମେ ଯେତେ ଗ୍ରୁପ କଲା ପରେ ଆମେ ଗୋଟେ ଭାବିଲୁ ଯେ ଏଇଟା ଗିଫ୍ଟ ପ୍ୟାକ୍ କରିବା ଲାଗି ଗୋଟେ ଆମେ ବିଜନେସ୍ କରିବୁ ବୋଲି ସମସ୍ତେ ମାନେ ଆଲୋଚନା କଲୁ ଗ୍ରୁପରେ। ପ୍ୟାକିଂଟା କରାହେଉଛେ ଯେନ୍ଟାକି ଆମେ ସବୁ କୋଲକାତାରୁ ସବୁ ମାଲ ମଗା ହେଉଛେ ଆଉ ଆମେ ଇନେ ସବୁ ମାଆମାନେ ମିଶିକରି ସମସ୍ତେ ପ୍ୟାକିଂ କରୁଛୁ, ଯେନ୍ଟାକି ଦୋକାନମାନଙ୍କେ ସବୁ ଟାଉନରେ ଆମେ ଦେଉଛୁ ବଲାଙ୍ଗୀରର। ଆଉ ଏଇଟା ଆମେ ଗୋଟେକେ 80-100 ଏମିତି ଦିଆଯାଉଛେ ସାର୍। ତ ଆମେ ଏଥିରେ ଆମେ ଗୋଟେରେ ଯଦି 30-40 ଆମେ ଇନଭେଷ୍ଟ କରୁଛୁ ତ ଆମେ ସେଥିରେ 20-30 ପାଉଛୁ। ଏହି ମହିଳାମାନଙ୍କର ଆଉ ଏକ ବଳିଷ୍ଠ ପଦକ୍ଷେପ ହେଲା କାଠରେ ଅନେକ ପ୍ରକାରର ଆସବପତ୍ର ନିର୍ମାଣ। ଆମେ ତ ବହୁତ ଦିନ ପ୍ୟାକିଂଟା ମାନେ କରୁଛୁ, ଏବେ ନୂଆ ଜିନିଷ ଆମେ ଫର୍ଣ୍ଣିଚର ସାମାନ କରିବାର ଲାଗି ଆମେ
ବି ସେଥିର ଲାଗି ବାହାରିଛୁ ଯେ ଫର୍ଣ୍ଣିଚର୍ ସାମାନ କରୁଛନ୍ତି ଯେ ସାର୍ ସେଇଟା ଯେନ୍ମାନେ ଆମକୁ କରବାର୍ ଲାଗି କହୁଛନ୍ ସେମାନେ ଆମକୁ ଅର୍ଡ଼ର ଦେଇ ଦେଉଛନ୍ ଆଉ ପଟା ଆଣିକିରି ସେମାନେ ଆମକୁ ଦେଇ ଦେଉଛନ୍ ଆମେ ଲୋକ ଲଗେଇକରି ସେଇଟା କରିକିରି ସେଥିରେ ଆମେ ରୋଜଗାର କରୁଛୁ। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲା ପରେ ଦଶ କୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଏକତ୍ର କରି ଏକ ମହାସଂଘ ବା ଫେଡେରାଲ ଗଠନ କରାଯାଇଥାଏ। ଏହି ମହାସଂଘକୁ ସରକାର ଏକକାଳୀନ 50,000 ଟଙ୍କାର ଅନୁଦାନ ରାଶି ପ୍ରଦାନ କରିଥାନ୍ତି। ଏହାପରେ ସରକାର ଏମାନଙ୍କୁ ନିଜେ ନିଜର ଦାୟିତ୍ୱ ସମ୍ପୂର୍ଣ୍ଣ କରିବାକୁ ଛାଡ଼ି ଦେଇଥାନ୍ତି। ଆମେ ଆମର ଏସ୍ଏଚ୍ଜି ଗଠନ କରିଥିଲୁ ସଂଗ୍ରାମ ଏସ୍ଏଚ୍ଜି। ସଂଗ୍ରାମ ଏସ୍ଏଚ୍ଜି ହେଲା ପରେ ତାପରେ ଆମର 10 ୱାର୍ଡ଼କେ ନେଇକରି ଗୋଟେ ମହାସଂଘ ହେବା ବୋଲିକରି ମାନେ ସେଇଟା ଗୋଟେ ମିଟିଂଟେ ହେଇଥିଲା ଆଉ ଆଜ୍ଞାମାନେ ଆମକୁ ଆସିକରି ବୁଝେଇଥିଲେ ହ୍ୟୁମାନ୍ ଡେଭଲପମେଣ୍ଟ ତରଫରୁ। ଆଉ ସେ ମହାସଂଘଟା ଆମର ଗଠନ ହେଲା 10 ଏସ୍ଏଚ୍ଜିକେ ନେଇକରି। ସମସ୍ତଙ୍କର ଅଭିଜ୍ଞତା ଥିଲା ଯେ ସିଲେଇ ମାନେ ସମସ୍ତେ ଶିଖିଛନ୍। ଆମେ 10 ଗ୍ରୁପ୍ ମିଶିକି ସିଲେଇ କେନ୍ଦ୍ର ଯେଉଁ ଖୋଲା ହେଲା ଏଥିରେ ଆମ ସବୁ କପଡ଼ାମାନେ ସବୁ ତିଆରି ହେଉଛେ। ସେ କପଡ଼ାକୁ ଆମେ ଡୋର୍ ଟୁ ଡୋର୍ ଯାଇକି ଭଉଣୀମାନେ ସବୁ ବିକ୍ରି କରୁଛୁ। ଆମର ଫ୍ରିରେ ଟ୍ରେନିଂ ଚାଲିଛି ସିଲେଇ ଟ୍ରେନିଂ। ସେମାନେ ଶିଖି ସାରିଲା ପରେ ଆମଠାନେ କେନ୍ଦ୍ର କରି ସେମାନେ ଏନ୍ଗେଜ୍ ହେବେ ସେଇଟା ଆମର ପ୍ରୟାସ। ସେହିପରି ଅନ୍ୟ ଏକ ଫେଡେରେସନ ଆନୁକୂଲ୍ୟରେ ବଡ଼ି ଆଉ ପାମ୍ପଡ଼ ତିଆରିକୁ ଗୁରୁତ୍ୱ ଦିଆଯାଇ ବହୁଳ ପରିମାଣରେ ବଡ଼ି ପାମ୍ପଡ଼ ତିଆରି କରାଯାଉଛି। ଅଧିକା ବିରି ବାଟିବାକୁ ସେମାନେ ଗୋଟିଏ ବଡ଼ ଗ୍ରାଇଣ୍ଡର ମଧ୍ୟ କିଣିଛନ୍ତି। ଆମେ ଯେନ୍ତା ଗୋଟେ ସ୍ୱୟଂ ସହାୟକ ଦଳ 10 ମା ମାନଙ୍କୁ ନେଇକରି ଗଠନ କରୁଛୁ। ଫେଡେରେସନ କ'ଣ ଆସି କି ମାନେ 10 ଏସ୍ଏଚ୍ଜି ଆଉ 20 କମ୍ ଏସ୍ଏଚ୍ଜି ଉପରେ ସେଇଟା ଗୋଟେ ଦଳ ଗଠନ କରାହେସି ଆଉ ସେନ ଗୋଟେ ଏସ୍ଏଚ୍ଜି ହିଁ ଡିସିଜନ୍ ନେସି ଯେ ସେ ତାର କେନ୍ ମେମ୍ବର ମାନଙ୍କୁ ସେନ୍କେ ପଠାବା। ଆଉ ପ୍ରତ୍ୟେକ ଦଳରୁ 2 ସଭ୍ୟା ମନୋନୀତ ହେଇକରି ଫେଡେରେସନ୍କେ ଆସନ୍ ଆଉ ସେନ ଭୋଟିଂ ମାଧ୍ୟମରେ ହଉ କିମ୍ବା ସମସ୍ତଙ୍କ ଡିସ୍କସନ୍ ଉପରେ ସଭାପତି ଆଉ ସମ୍ପାଦିକା ଚୟନ କରାଯାଏସି। ଆଉ ବର୍ତ୍ତମାନ ଆମର ବଡ଼ି ପାପଡ଼ ଉପରେ ବେଶୀ ବଜାର ଚାଲିଛି, ତାର ଚାହିଦା ଆମର ଭୁବନେଶ୍ୱରକେ ବି ଯାଇସାରିଲାନ। ଆର୍ ଫିଲହାଲ ଆମେ ଏବେ ରିସେଣ୍ଟ ଏଇ ମନ୍ଥରେ ଗୋଟେ MDM ସ୍କୁଲ ବି ଚଲଉଛୁ ଆଉ ସେଥିରେ ଆମେ ବି ଭଲ ରୋଜଗାର କରମୁ ବୋଲି ଆଶା କରିଛୁ। ମେସିନ୍ରେ ବାଟୁଛୁ, ହାତ ଫେଣେଇକିରି ବଡ଼ି ପକାଉଛୁ, ଡେଲି 10 ବଡ଼ି ପକାଉଛୁ। ଯେନ୍ ଦିନେ 30,000-40,000 ଟଙ୍କାର ମାଲ ବନଉଛି, ପ୍ରତି ହପ୍ତାହରେ ବଜାରରେ ବସେଇ ବିକୁଛି। ଆଉ ମାଲ ଭୁବନେଶ୍ୱର ଯାଉଛି, କଟକ ଯାଉଛି, ସବୁଆଡ଼େ ମାଲ ସପ୍ଲାଏ କରୁଛୁ। ବହୁତ ପରଫେକ୍ଟ କରିକିରି ଗୋଟେ ଝିଅ ଗୋଟେ ବି ମୁଁ ଏଇ ଗ୍ରୁପ୍ରେ ମିଶିକିରି ବି ଝିଅ ଗୋଟେ ବି ବାହା କରିସାରିଲିନି। ସେହିପରି ପୌରପାଳିକା ଗୁଡ଼ିକ ତରଫରୁ ମହିଳାମାନେ ବ୍ୟକ୍ତିଗତ ଭାବରେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେଥିପାଇଁ ଆର୍ଥିକ ସହାୟତାର ବ୍ୟବସ୍ଥା ମଧ୍ୟ କରାଯାଉଛି। LNUNM ଥ୍ରୁରୁ ଲୋନ୍ ପାଇଛୁ, 100,000 ଆଣିଛୁ, ସେଥିରେ ବିଜନେସ୍ ଚାଲିଛି। ଯୋଜନାର ଅନ୍ୟ ଏକ ପଦକ୍ଷେପ ହେଲା ନିରାଶ୍ରୟ ଓ ଅସହାୟ ମହିଳାମାନଙ୍କ ପାଇଁ ପୌରପାଳିକାଗୁଡ଼ିକ ତରଫରୁ ସହରାଞ୍ଚଳମାନଙ୍କରେ ବାସହୀନ ଆଶ୍ରୟସ୍ଥଳୀମାନ ନିର୍ମାଣ କରାଯାଇଛି। ଏଇଟା DNLM ସ୍କିମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଏଇଟା ଦି ହ୍ୟୁମାନ୍ ଡେଭଲପମେଣ୍ଟ ସଂସ୍ଥାଟା ମ୍ୟାନେଜମେଣ୍ଟ କରୁଛି। ଏଥିରେ ସହରାଞ୍ଚଳର ଯେଉଁ ନବରଙ୍ଗପୁର ସହରାଞ୍ଚଳର ଯେଉଁମାନଙ୍କର ଘର ଦ୍ୱାର କିଛି ନାହିଁ, ବାସହୀନ ଲୋକମାନେ ଆସିକି ପୁରୁଷ ଓ ମହିଳା ଲୋକମାନେ ଏଠିକି ଆସିକି ରହୁଛନ୍ତି। ଆଉ ଯେଉଁମାନଙ୍କର କୁଆଡ଼େ ଯାଇଥିବେ ଗାଡ଼ି ଫାଡ଼ି ଯଦି ପାଇଲେନି ସେମାନେ ସେହି ଲୋକମାନେ ବି ଆସିକି ଏଠି ରହୁଛନ୍ତି। ଯେଉଁମାନେ ହସ୍ପିଟାଲ ବି ଯାଇଥିବେ ସେହି ଲୋକମାନେ ବି ଆସିକି, ଆଉ ଛୁଆମାନେ ବି ପିଲାମାନେ ବି ଯେଉଁ ପରୀକ୍ଷା ପତ୍ର ଦେଇ ଆସିଥିବେ ସେମାନେ ଯଦି 10-15 ଦିନ 8 ଦିନ ଏମିତି ରହୁଛନ୍ତି। ଆଉ ଯେଉଁମାନେ ରହୁଛନ୍ତି ସେହିମାନଙ୍କୁ ଆମେ ଖାଇବା ପାଇଁ ବି ଦିଆହେଉଛି। ଏହି ଯୋଜନାଟି ଆଜି ଏହି 8 ସହରରେ ବାସହୀନ ଗରିବ ଅସହାୟଙ୍କ ପାଇଁ ଏକ ସାହାରା ହୋଇ ଉଭା ହୋଇଛି। ଆମର DNLM 6 କମ୍ପୋନେଣ୍ଟ କାମ କରୁଛି, ଯେଉଁଟାକି SMID, SCP, CBT, ESTP, SUH and SUSB। ବାସ୍ତବିକ ଆଜି DNLUM ଯୋଜନା ବଳରେ ସହରାଞ୍ଚଳଗୁଡ଼ିକରେ ଅନେକ ଗରିବ ଅସହାୟ ବାସହୀନ ଲୋକ ଉପକୃତ ହୋଇପାରୁଛନ୍ତି। ସରକାରଙ୍କର ଏହି ଯୋଜନା ବାସ୍ତବିକ ଏକ ଯୁଗାନ୍ତକାରୀ ପଦକ୍ଷେପ।